আজি 15 বর্ষ পাখাবাখি হলানি আমি ধন পাই পারুন সরকারৰ কমিশন আৰু কর্পাস ফাণ্ডৰ সে পয়সা গলা গৈ ওৱাড়ে গলা ৰাজ্য চৰকাৰৰ কর্পাস ফাণ্ড কেবে আসিব তদন্ত কমিশনৰ তালিকা প্ৰথমে কোম্পানী ঠকিলে এবে ঠকুছন্তি চৰকাৰ সুপ্ৰিম কোৰ্টৰ হস্তক্ষেপ পৰে পুনি চৰ্চাৰে চিট ফাণ্ড টঙ্কা ফেৰি পাইবে কি জমা কৰি ଚିଟ୍ଫଣ୍ଡରେ ବୁଡ଼ିଥିବା ଟଙ୍କା ଫେରିପାଇବା ଆଶାରେ ଜମା କାଗଜପତ୍ରକୁ 10 ବର୍ଷ ହେଲା ସାଇତି ରଖିଛନ୍ତି ପ୍ରକାଶ ଚନ୍ଦ୍ର ମହାରଣା। ସରକାରଙ୍କଠୁ ଖାଲି ପ୍ରତିଶ୍ରୁତି ମିଳିଛି ସିନା, କିନ୍ତୁ ଟଙ୍କାଟିଏ ବି ଫେରସ୍ତ ମିଳିଲା ନାହିଁ। ଏବେ ଆଶା ହରାଇ ସାରିଛନ୍ତି ଆଉ ସରକାରଙ୍କୁ ପ୍ରଶ୍ନ କରୁଛନ୍ତି, କୁଆଡ଼େ ଗଲା ତୁମ କର୍ପସ ଫଣ୍ଡ? ସରକାରଙ୍କର କମିଶନ ଆଉ କର୍ପସ ଫଣ୍ଡରୁ ସେ ପଇସା ଗଲା ଗଲେ ଏ ଯେଉଁ ନିୟମ ହେଇଥିଲା, ଏବେ ଏହା କେବେ କାର୍ଯ୍ୟକାରୀ ହେବ? ଆମକୁ ଏ ପଇସାଟା କେବେ ମିଳିବ? ମୁଁ ବୋଲି ନାହିଁ, ଆମ ଗାଁର ପ୍ରାୟ ଅନେକ ଲୋକ କରିଛନ୍ତି, ସମସ୍ତେ ହତାଶ ହେଇ ବସିଛନ୍ତି। ଗଞ୍ଜାମ କବିସୂର୍ଯ୍ୟନଗର ମଥୁରା ଗାଁରେ ପ୍ରକାଶ ଏକା ନୁହନ୍ତି ଯିଏ ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି। ତାଙ୍କ ଗାଁର ଝୁନୁ ମହାରଣାଙ୍କର ବି ସମାନ ଦଶା। ଆମେ ତ 10,000 ନାକେ ବାନ୍ଧିଦେଲୁ ସେ ପଇସା ସବୁ ଗୁଲେଣ୍ଡରେ, ଆଉ ଯେଉଁ ଶସ୍ତା ହେଲେ ଖୋଲିଦେଲେ ତାହିଁରେ 10,000 ନାକେ 20,000 ବାନ୍ଧିଲୁ, ସେ ତା ଆମର ସବୁ ଖାଇଦେଲେ ପଳେଇଲେ କୁଆଡ଼େ। ଆମେ ଗୋଟେ ପଟେ ଦେବ ବୋଲି କହୁଛନ୍ତି, କେବେ ଦେବେ ଆମେ ଜାଣିପାରୁନୁ। ଗଞ୍ଜାମ ମଥୁରା ଗାଁ ଲୋକଙ୍କ ପରି ରାଜ୍ୟର ପ୍ରାୟ 16 ଲକ୍ଷ ଜମାକାରୀ 2ଟି ପର୍ଯ୍ୟାୟରେ ଜଷ୍ଟିସ୍ ଏମ୍ଏମ୍ ଦାସ କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କରିଥିଲେ। 2 ବର୍ଷ ହେବ ତଦନ୍ତ ସରିଲାଣି। କମିଶନ ସରକାରଙ୍କୁ 7ଟି ଅନ୍ତରୀଣ ରିପୋର୍ଟ ଦେଇଛନ୍ତି। 16 ଲକ୍ଷରୁ କେତେ ଜମାକାରୀଙ୍କ ତାଲିକା କମିଶନ ସରକାରଙ୍କୁ ଦେଲେ, ସେଥିରୁ କେତେ ଜଣଙ୍କୁ ସରକାର ଟଙ୍କା ଫେରସ୍ତ କଲେଣି? ଏବେ କମିଶନଙ୍କ କାର୍ଯ୍ୟାଳୟରେ ତାଲା। ତଦନ୍ତ କମିଶନ ଗଠନ, ଅଧିକାରୀ କର୍ମଚାରୀଙ୍କ ଭତ୍ତା, କାର୍ଯ୍ୟାଳୟର ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ରାଜ୍ୟ ରାଜକୋଷରୁ 6,19,72,000 ଟଙ୍କା ଖର୍ଚ୍ଚ ପରେ ବି କ୍ଷତିଗ୍ରସ୍ତ ଫେରି ପାଇଲେନି ଜମା ଟଙ୍କା। ସେହିପରି କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ନେଇ ରାଜ୍ୟ ସରକାର ଗଠନ କରିଥିଲେ 300 କୋଟିର କର୍ପସ ଫଣ୍ଡ। ସରକାର କହିଥିଲେ କମିଶନଙ୍କ ରିପୋର୍ଟ ଆସିଲେ କର୍ପସ ଫଣ୍ଡରୁ ମିଳିବ କ୍ଷତିଗ୍ରସ୍ତଙ୍କୁ ଟଙ୍କା। କେତେ ଟଙ୍କା କର୍ପସ ଫଣ୍ଡରୁ କ୍ଷତିଗ୍ରସ୍ତଙ୍କୁ ମିଳିଲାଣି ତାର ହିସାବ ଦେବେ କି ସରକାର? ଯାହା ତ ପଇସା କମ୍ପାନୀମାନେ ନେଇଯାଇଥିଲେ, ପୁଣି ବହୁ ଖର୍ଚ୍ଚାନ୍ତ ହେଇ ବିଭିନ୍ନ ଦୂରଦୂରାନ୍ତରୁ ଆସିଲେ, ଏଠି ତାଙ୍କର ସତ୍ୟପାଠ ଦାଖଲ କଲେ, କିନ୍ତୁ ସେସବୁ କାଗଜପତ୍ର ଯାହା ଆମେ ଖବର ପାଉଛୁ ସେଟା ବିଭିନ୍ନ ଭାବରେ ସଂରକ୍ଷିତ କରାଯାଇନି ଏବଂ ପଡ଼ିଛି, ସେଟା ବି ମଧ୍ୟ କେତେବେଳେ ନଷ୍ଟ ହୋଇଯିବ, ତେଣୁ ସେ ଲୋକ ତାଙ୍କର ସତ୍ୟପାଠର କପି ମଧ୍ୟ ଆଉ ପାଇବେନି ଯାହା ଅବସ୍ଥା। ତେଣୁ ମୁଁ ଆଶା କରିପାରୁନି ଯେ ଲୋକ ଏହାର କିଛି ସୁଫଳ ପାଇବେ। ସରକାର ଏଇଭଳି ଭାବରେ ସାଧାରଣ ଲୋକଙ୍କୁ ଠକିବା ସହିତ ଦେଖୁ ବିଭିନ୍ନ କମ୍ପାନୀମାନଙ୍କର ସ୍ୱାର୍ଥରେ କାମ କରୁଛି, ଯାହା ଏଠି ସ୍ପଷ୍ଟ ହୋଇଯାଇଛି। ଯେତିକି ତ ଗଠନ ସବୁ କରୁଛି, କରିକି କିସ ଲାଭ? ସିଏ ସରକାର ବୋଲି ସିଏ ତା ମନ ଇଚ୍ଛା ଯାହା କରିପାରୁଛି, କିନ୍ତୁ ଆମ ଇଚ୍ଛାର ତ କିଛି ହେଉନି ନା। ଆମଠୁ ଯେତିକି ଚିଟ୍ଫଣ୍ଡ କରିକି ଯାହା ନେବା କଥା ନେଇଯାଉଛି। ଆଜି 15 ବର୍ଷ ପାଖାପାଖି ହେଲାନି ଆମେ ଧନ ପାଇପାରୁନୁ। ସିଏ ପାତ୍ର କମିଶନ କରିଥିଲେ, ଅମୁ କରିଥିଲେ, ସମୁ କରିଥିଲେ, ତଥାପି ଆମେ ଦେଇଥିଲୁ, କିଛି ଆମର ଫଳ ପାଇଲେନି। ଯେହେତୁ ଆମର ପଇସା ଗଭର୍ଣ୍ଣମେଣ୍ଟ ଆମକୁ ଫେରସ୍ତ କରନ୍ତୁ, ଆମର ଖଟିଥିବା ଧନ, ଆମେ ଯେହେତୁ ନ ଖାଇ ନ ପିଇ ସଞ୍ଚିତ ଥିବା ଧନ ଆମକୁ ଫେରସ୍ତ ଦିଅନ୍ତୁ। କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତରେ ଅହେତୁକ ବିଳମ୍ବକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। କେତେ କ୍ଷତିଗ୍ରସ୍ତଙ୍କୁ ସରକାର କେତେ ଟଙ୍କା ଫେରାଇଲେ, ନଭେମ୍ବର 25 ମଧ୍ୟରେ ତାର ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାର ଓ CBIକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।